ସମସ୍ତଙ୍କୁ ସ୍ୱାଗତ ପିଲାମାନେ। ଆଜି ଆମେ ପଢ଼ିବା ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ, ପ୍ରଧାନମନ୍ତ୍ରୀ କିଏ ଥିଲେ, ରାଜ୍ୟପାଳ କିଏ ଥିଲେ। ଚାଲନ୍ତୁ ଆରମ୍ଭ କରିବା। ଭାରତର ପ୍ରଥମ ମହିଳା ରାଷ୍ଟ୍ରପତିଙ୍କ ନାମ କ'ଣ? ପ୍ରତିଭା ଦେବୀ ସିଂ ପାଟିଲ। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ଭାରତର ପ୍ରଥମ ମହିଳା ରାଜ୍ୟପାଳଙ୍କ ନାମ କ'ଣ? ସରୋଜିନୀ ନାଇଡୁ। ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ସୁଚେତା କ୍ରିପାଲିନୀ। ଭାରତର ପ୍ରଥମ ମହିଳା ସୁରକ୍ଷା ମନ୍ତ୍ରୀଙ୍କ ନାମ କ'ଣ? ନିର୍ମଳା ସୀତାରମଣ। ସମସ୍ତଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଧନ୍ୟବାଦ।